ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର ନାରୀ ବଦନ କମଳାଧୁପ ତେଣୁ ତାଙ୍କର ଯେଉଁମାନେ ସେବକ ଦେବତାମାନେ ତାଙ୍କର ସେବା କରିବା ପାଇଁ ସବୁବେଳେ ଇଚ୍ଛୁକ ତେଣୁ ସେମାନେ ଚାରି ଯୁଗରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରିଆସିଛନ୍ତି ଯଥା ସତ୍ୟରେ ତପି ତ୍ରେତେୟାରେ କପି ଦ୍ୱାପରରେ ଗୋପୀ ଏବଂ କଳିଯୁଗରେ ମହାପ୍ରଭୁଙ୍କର ଛତିଶା ନିଯୋଗ ତେଣୁ ଏଇ ଯେଉଁ ଛତିଶା ନିଯୋଗରେ ସୁଆର ମହାସୁଆର ଶିଙ୍ଗାରୀ ପୂଜାପଣ୍ଡା ଯେତେ ସବୁ ସେବାୟତମାନେ ଅଛନ୍ତି ସାଧାରଣତଃ ଶହେ ଉଣେଇଶ ପ୍ରକାରର ସେବାୟତ ମହାପ୍ରଭୁଙ୍କର ସେବା ବା ପାଳି ଖଟିଥାନ୍ତି ତନ୍ମଧ୍ୟରୁ ଯେଉଁ ଛତିଶ ପ୍ରମୁଖ ନିଯୋଗ ରହିଛନ୍ତି ସେଇ ଛତିଶ ନିଯୋଗ ଭିତରେ ରେକର୍ଡ଼ ଅଫ୍ ରାଇଟ୍ର ଚଉଷଠି ନମ୍ବର ଅନୁସାରେ ଚୁନରା ନିଯୋଗ ହେଉଛନ୍ତି ଅନ୍ୟତମ ତେଣୁ ଏଇ ଚୁନରା ନିଯୋଗର ଅର୍ଥାତ୍ ଚୂନ ଶବ୍ଦରୁ ଚୁନରା ଶବ୍ଦର ବିତ୍ପତ୍ତି ହୋଇଛି ଆପଣଙ୍କର ଶ୍ରୀବଚ୍ଛ ଖଣ୍ଡଶାଳ ବା ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ସିଏ ପୂର୍ବକାଳରେ ଚୂନର ଆସ୍ତରଣ ବା ତାକୁ ଲୁଣି ଜଳବାୟୁ ବା କ୍ଲାଇମେଟ୍ରୁ ରକ୍ଷା କରିବା ପାଇଁ ସାମୁଦ୍ରିକ ଜଳବାୟୁରୁ ଚୂନର ପଲସ୍ତ୍ରା କରାଯାଇଥିଲା ଏବଂ କଥିତ ଅଛି ସେତେବେଳେ ବରୁଣ ରାଜାଙ୍କୁ ପ୍ରାର୍ଥନା କରାଯାଇଥିଲା ସମୁଦ୍ର ଦେବତା ଏବଂ ସିଏ ବଡ଼ ବଡ଼ ସାଣ୍ଡୁନ୍ସ ବାଲି ପର୍ବତ ଆକାରରେ ଚୂନ ଆଣିକିରି ଗଦା କରିଥିଲେ ପୁରୀ ଉପକୂଳରେ ଶିପ ତେଣୁ ସେ ଶିପ ସୁଲୁବୁଲି ବୋଲି ସେ ଗାଁକୁ କୁହାଯାଏ ଏବଂ କାଳକ୍ରମେ ସେଇଠୁ ରନ୍ଧା ହୋଇକରି ଶିପ ଆସିକିରି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଚୂନର ଆସ୍ତରଣରେ ଢାଙ୍କି ଦିଆଯାଇଥିଲା ଚୂନରେ ପଲସ୍ତ୍ରା କରାଯାଇଥିଲା ତେଣୁ ସେଇ ଚୂନ ପଲସ୍ତକୁ କେତେବେଳେ କେଉଁଠି ଗଛ ବୃକ୍ଷ କାଳେ ନ ଉଠିବ ଗଛ ଉଠିଲେ ମନ୍ଦିରର ଗାତ୍ରକୁ ଫଟେଇଦେବ ସେଥିପାଇଁ ଗଛଗୁଡ଼ିକ ଉପାଡ଼ିବା ଶ୍ରୀମନ୍ଦିର ଉପରେ ଚଢ଼ିକରି ଧ୍ୱଜା ପତିତ ପାବନ ବାନା ବାନ୍ଧିବା ଗରୁଡ଼ ମହାପ୍ରଭୁ ଯିଏକି ବାହନ ମହାପ୍ରଭୁଙ୍କର ତାଙ୍କର ସେବା କରିବା ବା ତାଙ୍କୁ ଗାଧୋଇଦେବା ଅରୁଣ ସ୍ତମ୍ଭକୁ ମଧ୍ୟ ସଜାଇକରି ଅରୁଣଙ୍କୁ ଆରାଧନା କରିବା କନକମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା ଯେଉଁଗୁଡ଼ିକ ଅତି ବିପଦସଙ୍କୁଳ କାର୍ଯ୍ୟ ସେ କାର୍ଯ୍ୟଗୁଡ଼ିକୁ ରଜା ନ୍ୟସ୍ତ କରିଥିଲେ ଗୋଟିଏ ସ୍ୱତନ୍ତ୍ର ସେବକଙ୍କ ମାଧ୍ୟମରେ ଯାହାକୁ କି କୁହାଯାଏ ଚୁନରା ନିଯୋଗ ତେଣୁ ଏହି ଚୁନରାମାନଙ୍କର ପ୍ରମୁଖ କାର୍ଯ୍ୟ ଅଧ୍ୟାବଧିଆ ଆଜିକା ଦିନରେ ଭକ୍ତମାନେ ଆସିକିରି ଉର୍ଦ୍ଧ୍ୱମୁଖ ହୋଇକରି ପାଟଗଣାରୁ ବସିକିରି ସେ ଦୁଃସାହସିକ କାର୍ଯ୍ୟକୁ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ହୁଏ ସନ୍ଧ୍ୟା ପାଞ୍ଚଟା ସମୟରେ ତେଣୁ ସେହି ଧ୍ୱଜା ପରିବର୍ତ୍ତନ ପ୍ରତ୍ୟେକ ଏକାଦଶୀରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ ସାରା ସଂସାରର ସୁଖ ବା ମଙ୍ଗଳ କାମନା କରିଥାନ୍ତି ମହାଦୀପ ପ୍ରଜ୍ଜଳନ କରିକିରି ରତ୍ନସିଂହାସନରେ ଚାନ୍ଦୁଆ ବାନ୍ଧିଥାନ୍ତି ମାର୍ଗଶିର ମାସର ଦେବଦୀପାବଳିରେ ତିନି ଦେଉଳରେ ଶ୍ରାଦ୍ଧ ଉତ୍ସବ ନିମନ୍ତେ ମହାପ୍ରଭୁଙ୍କର ପ୍ରଦୀପ ପ୍ରଜ୍ଜଳନ କରିଥାନ୍ତି ତେଣୁ ଏହିଭଳି ଅନେକ ସେବା ଏହି ଚୁନରା ସେବକମାନଙ୍କର ରହିଥାଏ ତେଣୁ ଛତିଶ ନିଯୋଗ ଭିତରେ ଚୁନରା ନିଯୋଗ ହେଉଛି ଆମେ କହିଛେ ଅନ୍ୟତମ ତେଣୁ ସେଇ ଚୁନରାମାନଙ୍କର ପ୍ରମୁଖ କାର୍ଯ୍ୟ ରହିଥାଏ ଏବଂ ତାଙ୍କୁ ଚୁନରା ସେବକ କୁହାଯାଏ ଏହା ସହିତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ଯେଉଁ ସ୍ନାନ କାର୍ଯ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ନୀତି କୁହାଯାଏ ତେଣୁ ସେ ଅବକାଶ ବଢ଼ିଲା ପରେ ବିମଳାଙ୍କ ନିକଟରେ ଥିବା କୂପରୁ ଗରାରେ ପାଣି ଆଣିକିରି ଗରୁଡ଼ଙ୍କୁ ମାର୍ଜନା କରନ୍ତି ଦହି ଚୁଆ ମହୁ ଇତ୍ୟାଦି ଘଷିକିରି ଗରୁଡ଼ଙ୍କୁ ସ୍ନାନ କରାଇ ଦିଅନ୍ତି ସେ ମଧ୍ୟ ଚୁନରା ସେବକଙ୍କର କାର୍ଯ୍ୟ ଏବଂ ଏହି କାର୍ଯ୍ୟ ସମାପନ ହୋଇସାରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ବଢ଼େ ଯଥା ଦ୍ୱାରପାଳ ପୂଜା ଗୋପାଳ ବଲ୍ଲଭ ସକାଳ ଧୂପ ଏମିତି ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବଢ଼ିଥାଏ